बोलो आनंदे कवार हरि बोल। हरे रामं लक्ष्मणं पूर्वजं रघुवरं सीतापति सुंदरं काकुत्स्थं करुणाकरं गुणनिधि विप्रप्रियं धार्मिकं राजेन्द्रं सत्यसन्ध्यं दशरथतनयं श्यामलं शान्तमूर्ति वन्दे लोकाभिरामं रघुकुलतिलकं राघवं मनोजवं मारुततुल्यवेगं जितेन्द्रियं बुद्धिमता बलिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। हनुमान गंधमार्दन पर्वत को स्वस्थान स्थापन करिला। सुसेन कहिबा मात्रे वीर हनुमान पर्वत को मुंडे थोई चलिला बहन। गगन मार्गरे जानते पवन मुखरे वीर चार जनाइला जाई रावण आगरे। हो देव मणि बाबारे सुनो मोर गिर युद्धे मरी पड़िथिला सुमित्रा कुंवर। तब सकतिरे घायते थिला प्राण ता भाई श्रीराम कला बहुत कारुण्य। आशा छाड़ी थिला न बंचिब भाई अरण्य को जाई थांता छाड़ी बोई दे। सुसेन नामरे थिला गोटाए बानर धनंतरी सम बहु गुण अटे तार। से बोइला से जटिया राम को जाई विशल्य करणी जेबे आनी पारे केही। ताहेले बंचाई देवी मुही लक्षण को किए से आनिब जाई सही औषध को। श्रीराम बोइला केउ ठारे अछि से केते दूर पथ मते कुहरे बुझाई। सुसेन बोइले गंधमार्दन पर्वते अछि से औषध वृक्ष देवतांक हिते सर्वदा से ठारे गंध मलय बहई। जरा मृत्यु शोक दुख तुही न लागई। 3 कोटी गंधर्व जे दिवस रजनी जोगी रहिछन्ति ताकु सहस्र घेनी। ताहारी मध्यरे अछि विशल्य करणी रात्र थाउ जेबे ताकु केही पारे आनी। क्षण करे सौमित्री पाइबे जीवन सूर्य उदय हेले सबु हेब कारण। हेमंत कहिला जहु सुसेन वानर घर पड़िया को पठाइले रघुवीर। शुणिबा मात्र के सेहु बहन चढ़िला 2 घड़ी मध्य आनी पर्वत मेलिला। कि कहिबी छामु मुई परा क्रम तार जेउ पर्वत अटे 5 कोश दूर। वृक्षलता फल पुष्प होइछि पूरित नाना जाति पशु पक्षी रहिछन्ति सेठ। एते बड़ पर्वत को पवन कुंवर टेढ़ा पुरी मुंडे बही आसिला सत्वर। ताहा परे से सुसेन बोइला राम को एक स्तनी नारी शीघ्र अना होए ठाकु। ताहा संग तोरे मणि शिल थिब रही तहिरे बाटिले ही औषधि नहीं। साथे साथे लई क्षण पाइबे पराण
কহু কহু গলা সেই হনুমান কোণ তারা নামে নারী এক লঙ্কা গড়ে ଥିଲା ତାହାକୁ ତକ୍ଷଣେ ସେହୁ ଘେରିଣ ଆସିଲା ସେଇ ଏକ ତନି ତାରା ମଣିଷୀଳ ନେଇ ପୁତ୍ର ପତ୍ରକୁ ବାଟିଲା ତାର କ୍ଷୀରକୁ ମିଶାଇ ଲିପିଦନ୍ତେ ଲକ୍ଷ୍ମଣର କ୍ଷତ ତାନେ ନେଇ ଚାହୁଁ ଚାହୁଁ ଘା ଶୁଖି ଉଠିଲା ତ ସେହି ଏତେ ବଡ଼ ଘା ତାର ଚିହ୍ନ ନ ରହିଲା ପୂର୍ବ ସହସ୍ର ଗୁଣେ ତେଜ ବିକଶିଲା ଆବର ଏକ କଥା ଶୁଣ ଦେ ମନ ମରି ପଡ଼ିଥିଲେ ଯେତେ ବାନର ସୈନ୍ୟ ସେହି ପର୍ବତରୁ ଔଷଧି ଗନ୍ଧ ପାଇ ଯିଏ ଉଠିଛନ୍ତି ସର୍ବେ ପୁରାଣ ଯେ ପାଇ ତାହା ଯୋଗେ ଉପକାର ହେବାରୁ ରାମର ଶ୍ରେୟରେ ତାସିରେ ରାମ ବୁଲାଇଲେ କର ଅସୁରୀ ରୂପକୁ ସେହି ତେଜିଏ ଅସୁରୀ ରୂପକୁ ତେଜି ସେହି ଏକ ସ୍ତୋନି ଦିବ୍ୟ ତେଜ ଧରି ଉଭା ହୋଇଲା କାମିନୀ ପୂର୍ବର ବୃତ୍ତାନ୍ତମାନ ରାମଙ୍କୁ କହିଲା ସ୍ୱର୍ଗର ଗନ୍ଧର୍ବେ ବୋଲି ପରିଚୟ ଦେଲା ତାପରେ ଚାହୁଁ ଚାହୁଁ ସ୍ୱର୍ଗେ ଗଲା ସେହି ବର୍ତ୍ତମାନ ପର୍ବତ ହନୁମାନ ନେଇ ସ୍ୱସ୍ଥାନେ ରଖିବା ପାଇଁ କରୁଅଛି ଗମନ ଦେଖି ମୁଁ ଆସିଲି ଜାଣ ସାକ୍ଷାତ ନୟନ ଆପଣଙ୍କ ଇଚ୍ଛା ଯାହା ବୁଝି କାର୍ଯ୍ୟ କର ଚାର ମୁଖ ଏହା ଶୁଣି ଦଶାନନ ବୀର ଦଶ ସହସ୍ର ସୁରବ ନଡକାଏ ଆଜ୍ଞା ଦେଲା ଏହି କ୍ଷଣି ତୁମ୍ଭେ ମାନେ ଯାଇ ଗଗନରେ ହନୁମାନ ପଥ କୁରୋଧିବ ବହି ନେଉଥିବା ଗିରି ଛଡ଼ା ଆଣିବ ଶ୍ରୀଗିରି ମଧ୍ୟରେ ଅଛି ସଞ୍ଜୀବନୀ ବୁଟି ଯୁଦ୍ଧେ ମରିଥିବା ସବୁ ସୈନ୍ୟ ଯିବେ ଉଠି ଆମ୍ଭ ଲଙ୍କାପୁର ମଧ୍ୟ ତାହାକୁ ସ୍ଥାପିବା ଅଜର ଅମର ହୋଇ ସକଳ ରହିବା ଏହା କୁହନ୍ତି ରାବଣ ଶୁଣି ଦୈତ୍ୟଗଣ ଯେ ଯାହାର ଅସ୍ତ୍ର ଧରି ଚଳିଲେ ତକ୍ଷଣ ଦଶ ସହସ୍ର ଯୋଜନେ ହନୁକୁ ଭେଟିଲେ ଗଦାସୁଳ ଚକ୍ର ଶକ୍ତି ନାରାଜ ମାଇଲେ ଡାକନ୍ତେ ଆରେ ବାନର କାହିଁ ଆଜି ଯିବୁ ଏକା ହୋଇ ଅଛୁ ଆମ୍ଭ ହାତେ ପ୍ରାଣ ଦେବୁ ରାବଣର ସୈନ୍ୟ ବୋଲି ମାରୁତି ଜାଣିଲା ମନେ ମନେ ଦଶାନନ ବହୁ ପ୍ରଶଂସିଲା ବୋଇଲା ଧନ୍ୟ ତ ବୁଦ୍ଧି ଧନ୍ୟ ତ ସାହସ ନହିଲେ କଦାପି ଜିଣି ନଥାନ୍ତୁ ତ୍ରିଦଶ ବାହୁବଳେ ତିନି ପୁର ଜୟ କରିଥିଲୁ କର୍ମ ବଳକୁ ରାମ ସଙ୍ଗରେ ହାରିଲୁ ମୋ ପାଖକୁ ପେଶିଲୁଣି ଥାଟ ତିନି ଥର ଏତେ ରାତ୍ରେ କେଉଁ ପରି କଲୁ ତୁ ସ୍ଥିର ଏମନ୍ତେ ପ୍ରଶଂସା କରି ଲାଞ୍ଜ ବଢାଇଲା ବେନି করে দৃঢ় କରି ପର୍ବତ ଧୋଇଲା ଲାଞ୍ଜେ ବାନ୍ଧି ଅସୁରଙ୍କୁ ବୁଡ଼ାଇଲା ଜଳେ କେହି କେହି ଖସି ଗଲେ ପ୍ରାଣର ବିକଳେ ରାବଣ ଛାଉଁରେ ଯାଇ କହିଲେ ବାରତା ଭୂଦେବତ ପରି କେହି ନାହିଁ ବଳବନ୍ତା ଲାଞ୍ଜେ ବାନ୍ଧି ଦାନବଙ୍କୁ ଜଳେ ବୁଡ଼ାଇଲା ବେନି করে ଦୃଢ଼ କରି ପର୍ବତ ଧୋଇଲା ଆମ୍ଭେ ପ୍ରାଣର ବିକଳେ ପଳାଇ ଆସିଲୁ ଆପଣଙ୍କ ସୀତାମୁରେ ବାରତା କହିଲୁ ଶୁଣିଲ ରାବଣ ଆଣ୍ଟେ ଛାଡ଼ି ଦୀର୍ଘ ଶ୍ୱାସ ମନେ ଚିନ୍ତା କଲା ନିଶ୍ଚେ ଯିବି ମୁଁ ନାଶ ଅସୁର ସଂହାରୀ ହନୁ ଚଳିଲା ଶୂନ୍ୟରେ ଘଡ଼ିକେ ମିଳିଲା ଯାଇ
ନିର୍ଦ୍ଦିଷ୍ଟ ସ୍ଥାନରେ ପର୍ବତକୁ ତାର ନିଜ ସ୍ଥାନରେ ଥୋଇଲା। ପ୍ରଦକ୍ଷିଣ କରି ତାକୁ ବହୁ ସ୍ତୁତି କଲା। ପୁନରପି ବାହୁଡ଼ିଲା ପବନର ଶୀଷ। ରାତ୍ର ଥାଉ ଲଙ୍କାପୁରେ ହୋଇଲା ପ୍ରବେଶ। ଶ୍ରୀରାମଙ୍କ ପାଦ ତଳେ କଲା ନମସ୍କାର। ବୋଇଲା ବାଟରେ ମୋତେ ବେଢ଼ିଲେ ଅସୁର। ତୋ ପରସାରେ ରିପୁ ବଳନାଶ କଲି। ନିଜ ସ୍ଥାନେ ଗିରିବର ଥୋଇବା ହୁଡ଼ିଲି। ଏହା ଶୁଣି ରଘୁନାଥ ହରସ ହୋଇଲେ। ଆନନ୍ଦରେ କପିକୁଳ ଜୟ ଜୟ କଲେ। आहे चाप धारित पाद पद तले। अधम क्षेत्र मनर हुए। बोलो आनंदे कबार हरी।